ଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଅତି ଘନିଷ୍ଠ ସାଙ୍ଗ। ନାଁଟା ତ ଜାଣିପାରୁଥିବେ ତାର। ଯିଏ କାର୍ତ୍ତିକ ମାସ ସାରା ପୁରା ମୁଣ୍ଡରେ ଚନ୍ଦନ ଲଗେଇକି ପୁରା ଶୁଦ୍ଧ ଶାକାହାରୀ, ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଖାଦ୍ୟ ଖାଇଛନ୍ତି, କିନ୍ତୁ ଗୋଟିଏ ଦିନ ପୂର୍ବରୁ ରେସିପିଟା ଦେଖନ୍ତୁ କଣ ଦଉଛି। ମାଛ ମସଲାରେ ତୋର ନେଇଯିବୁ ସୋରିଷ, ଜିରା, ପୁରା ଛୋଟ ଟିକେ ଅଦା ଆଉ ରସୁଣ 10-15 କୋଲା ଆଉ କଞ୍ଚା ଲଙ୍କା ତିନିଟା ଖଣ୍ଡେ ବାଟି ଦବୁ। ତା ଦେହରେ ହଳଦୀ ଟିକେ ପକେଇ ଦବୁ, ପକେଇ ଗୋଳେଇକି ରଖିଦବୁ। ତାପରେ ମାଛକୁ କଣ କରିବୁ, ପୁରା ଲାଇଟ୍ ଫ୍ରାଏ କରିବୁ, ପୁରା ଯେମିତି ମଧୁରୀ ଭଜା ଟିକେ କହନ୍ତି। ପୁରା କଟା ଫ୍ରାଏ କରିବୁ, ପୁରା ଲାଇଟ୍ ଫ୍ରାଏ କରିବୁ, କାଢିକି ରଖିଦବୁ। ତେଲରେ ଟିକେ ସୋରିଷ ପକେଇବୁ। ଫୁଟିଲା ଫୁଟିଲା ପରେ ପିଆଜ ପକେଇବୁ, କଞ୍ଚା ପିଆଜ। ପିଆଜ ଟିକେ ହେଇଗଲେ ତାପରେ ମସଲାଟା ଢାଳି ଦବୁ। ମସଲା ଟିକେ ହାଲକେଇକି ଟିକେ ଗୋଳେଇ ଦେଲା ପରେ, ବେଶୀ କଷିବନି, କଷିଲେ ସୋରିଷ ପିତା ହେଇଯିବ। ପୁରା ହାଲକା 2-3 ମିନିଟ୍ ତାକୁ ଗୋଳେଇ ଦବୁ। ଗୋଳେଇ ଦେଲା ପରେ ତା ଦେହରେ କଣ କରିବୁ, ଟମାଟୋ ଦେଇଦବୁ। ଟମାଟୋ ଦେଇକି ତାପରେ ତାକୁ ଟିକେ ଆଉ 2 ମିନିଟ୍ ଖଣ୍ଡେ କଷିବୁ, ବେଶୀ ନାହିଁ, ପୁରା ମିଡିୟମ ଆଞ୍ଚରେ 2 ମିନିଟ୍ ଖଣ୍ଡେ କଷିବୁ। କଷିଲା ପରେ ତାକୁ ପାଣି ଦେଇଦବୁ। ପାଣି ଦେଇ ସେ ଫୁଟିବ। ଫୁଟି 5-10 ମିନିଟ୍, 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ସୋରିଷ ସିଝି ଯାଇଥିବ। 10 ମିନିଟ୍ ଝୋଳଟା ଟେଷ୍ଟ କରିବୁ, ଲୁଣ ପକେଇବୁ। ତାପରେ କଣ, ମାଛ ପକେଇଦବୁ। ମାଛ ପକେଇ ସାରିଲା ପରେ ଫୁଟିବ ସେ, 10 ମିନିଟ୍ ଖଣ୍ଡେ ଫୁଟେଇବୁ। ମାଛ ପକେଇକି ଫୁଟିଲା ପରେ ଓହ୍ଲେଇ ଦବୁ, ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇ ଦବୁ। ଆଉ ଗୋଟେ ଜିନିଷ ଭୁଲିଗଲି, ଫୁଟଣ ବେଳେ लेकिन एक सेकंड। ଫୁଟଣ ବେଳେ अरे, कहना क्या चाहते हो? ଯେତେବେଳେ ସୋରିଷ ପକେଇବୁ, ଏ ଯୋଉ ସରି, ପିଆଜ ପକେଇବୁ, ପିଆଜ ପକେଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର ଟିକେ ପକେଇଦବୁ, ଆହୁରି ବଢିଆ ଲାଗିବ। ଆଉ ଯେତେବେଳେ ଝୋଳଟା ଫୁଟୁଥିବ, ତା ଦେହରେ ଦିଟା ଖଣ୍ଡେ କଞ୍ଚା ଲଙ୍କା ଗୋଟା ପକେଇଦବୁ। ଯଦି ଖଟା ଯଦି ଦରକାର, ତାହେଲେ ଆମ୍ବୁଲ, ଟ୍ରାଡିସନାଲ ଆମର ଓଡିଆର ଆମ୍ବୁଲ ଟିକେ ପକେଇଦବୁ। ଟିକେ ଆମ୍ବୁଲଟା ଟିକେ ଗରମ ପାଣିରେ ଆଗରୁ ଟିକେ ଭିଜେଇକି ରଖିଦବୁ, ନରମ ହେଇଯାଇଥିବ। ଆମ୍ବୁଲଟା ଛାଡ଼ିଦବୁ। ଗୋଟାଏ ଆମ୍ବୁଲ ସଫିସିଏଣ୍ଟ ହବ, ନହେଲେ ଅଧିକ ଖଟା ହେଇଯିବ। ଠକ, ଏଇଟା ଗୋଟେ ଠକ ଭକ୍ତ। ସେ ଯେମିତି ଠକୁଛି ଠକୁ ପଛେ, ତା ରୋଷେଇଟା କିନ୍ତୁ କ୍ଲାସ୍। ରୋଷେଇରେ ନମ୍ବର ୱାନ୍। ନନଭେଜ ହଉ, ଭେଜ ହଉ, ଯାହା ବି ହଉ, ସେ ବଢିଆ ରୋଷେଇ କରିବ। ଆମର ଯେତେ ସାଙ୍ଗସାଥିରେ ଯେତେବେଳେ ଭୋଜି ହୁଏ, ସେ ହିଁ ରୋଷେଇ କରେ।